ଆଜି ଅଧା ବାଟରେ ଗାଡି ଏମିତି ଧୋକା ଦେଇଦବ ମୁଁ କେବେ ବି ଜାଣିନଥିଲି। क्यों? क्या हुई? ତ 100 ଡେ ଚ୍ୟାଲେଞ୍ଜର ଆଜି ମୋର ସେକେଣ୍ଡ ବ୍ଲଗ। ସକାଳୁ ମୁଁ ରାସ୍ତା ପାଖରେ ଭିଡ଼ିଓ ଅପଲୋଡ଼ କରୁଛି। ଏଠି ନେଟ୍ ଟିକେ ଫାଷ୍ଟ ରୁହେ। ଭିଡ଼ିଓ ଅପଲୋଡ଼ କରିକି ଏବେ ମୁଁ ଘରକୁ ଯାଉଛି। ଘରେ ଆସିକି ବାହାରେ ବସିକି ଏବେ ମୁଁ ବ୍ରସ୍ କରୁଛି ଆଉ ମାମା ଏପଟେ ବାହାର ଖରକୁଛି। ଘରେ ଛେନା ଥିଲା, ଛେନାକୁ ଗାଡ଼ିରେ ରଖିଦେଲି। ଏବେ ଦୋକାନ ବାହାରି ଯିବା। ଏବେ ମୁଁ ଦୋକାନ ଯାଉଛି। ଦୋକାନରେ ପହଞ୍ଚି ଗଲି ଆଉ ଘୁଗୁନି ବି ବାହାରି ଯାଇଛି। ଆସୁ ଆସୁ ଗରମରେ ଅବସ୍ଥା ଖରାପ। ଛେନାପୋଡ଼କୁ ଟିଫିନ୍ରୁ ବାହାର କରିଦେବା। ଟିଫିନ୍ରୁ ଛେନାପୋଡ଼ ସବୁ ବାହାର କରିଦେଲି। କିଛି ବିରି ଥିଲା ଗ୍ରାଇଣ୍ଡିଙ୍ଗ ପାଇଁ, ତାକୁ ମଧ୍ୟ ଭଲସେ ଧୋଇଦେଲି। କିଛି ରସଗୋଲାକୁ ଶିରାରୁ ନୂଆ ଜାଗାକୁ ଛାଙ୍କିଦେଲି। ଏବେ ଟିକେ ବରା ଘୁଗୁନି ଆଣିକି ଖାଇଦେଲି। ଖାଇସାରିକି ମିଠାର ଶିରା ପାଇଁ ଚିନିକୁ ଭଲସେ ମେଲ୍ଟ କରୁଛି। ଏତେ ଗରମ ପାଇଁ ଗୋଟେ କାମ୍ପା ଆଉ ଗୋଟେ ଦହି ନେଇ ଆସିଲି। ବାପାଙ୍କୁ ଘୋଳ ଦହି ଦେଇଦେଲି, ବାପା ପିଇଲେ ଆଉ ମୁଁ କାମ୍ପା ପିଇଦେଲି। କିଛି ସଉଦା ନେଇକି ମୁଁ ଏବେ ଘରକୁ ଯାଉଛି। ଅଧା ବାଟରେ ଗାଡ଼ିରୁ ପେଟ୍ରୋଲ ସରିଗଲା ଆଉ ଯାହା ହଉ ପାଖରେ ଗୋଟେ ପେଟ୍ରୋଲ ଦୋକାନ ଥିଲା। ଜଲ୍ଦି ଗୋଟେ ପେଟ୍ରୋଲ ଆଣିକି ସ୍କୁଟିରେ ପକେଇଦେଲି ଆଉ ଘରକୁ ଚାଲିଲି। ଘରକୁ ସଉଦା ଆଣିକି ସବୁ ରଖିଦେଲି। ମାମା ଏପଟେ ପରିବା କାଟୁଛି। ଆମ ଖଟିରେ ପହଞ୍ଚିକି ବାବୁ ଭାଇ, ଦୀପୁ, ଅମୂଲ୍ୟକୁ କିଛି ବରା ଆଣିଥିଲି ଦୋକାନରୁ। ଏଇ ସବୁ ବରା ଖାଉଛନ୍ତି। ଆମ ଖଟିଟା ଦେଖିଦିଅ ଏମିତି କିଛି ଅଛି। ଜଷ୍ଟ ପ୍ଲାନ୍ ହେଲା ଦହି ପାଣି କରିବା ଆଉ ଦହି ପାଣି ପାଇଁ ଦହି ହାଣ୍ଡିରେ ପକା ହେଲା ଦହି, ଥଣ୍ଡା ପାଣି, ଚିନି, ବିଟ ଲୁଣ ସବୁ ପକା ହେଲା। ଆଉ ଆକୁ ଦେଖ ଗୋଡ଼ରେ ଗୋବର ଲାଗିଗଲା, କ'ଣ ହଉଛି? ଆଉ ଟିକେ ପାଣି, ଲେମ୍ବୁ ଆଡ୍ କରାହେଲା। ଆଉ ଆମ ଟୋକା ବୁବୁ ବ୍ଲଗରେ ହାଇ କରିଦେଲା। ତାପରେ ଦହି ପାଣି ପିଇଲୁ, ଭଲ ସ୍ୱାଦ ଲାଗିଲା। ତାପରେ ଘରକୁ ସବୁ ଚାଲିଲୁ ଆଉ ବ୍ଲଗକୁ ଏଣ୍ଡ କରିଲୁ। ଜୟ ଜଗନ୍ନାଥ।